ଆମର ଏ ଲାଷ୍ଟ ଧାନ ସବୁ ଧାନ ଆସି ଆମର ବାଡ଼ିଆ ହେଇକି ଏମିତି ସବୁ ବସ୍ତାରେ ପଶିଛି ମଣ୍ଡିକି ଯିବା ପାଇଁକା। ଆଉ ଏତିକି ଅଛି, ଅଳ୍ପ ଅଛି ଆଉ ଏତକ ବାଡ଼ିଆ ସରିଗଲା ଆମର ସରିଲା। ଆମର ସବୁ ମଣ୍ଡିକି ଯାଏ। କଥାରେ ନାହିଁ ସାଙ୍ଗମାନେ, ତସା ଲକ୍ଷେ ଯିବ ପୋଷା। ଯିଏ ଚାଷ କରୁଥିବ ନା ତା ପେଟ ଜମା ଉପୋସା ରହିବନି। ସିଏ ଖାଇବ ଆଉ 10ଟା ଲୋକଙ୍କୁ ବି ଖାଇବାକୁ ଦେବାର ତାର କ୍ଷମତା ଥିବ। ଏଇଟା ଗୋଟେ କୃଷକର ନେଚର। ଗୋଟେ କୃଷକର ଭଲ ପାଇବା ଗୁଣ ବହୁତ ବଡ଼ କଥା। ଆମର ପ୍ରାୟ ସବୁ ଧାନ ବାଡ଼ିଆ ସରିଗଲାଣି, ଅଳ୍ପ ଆଉ ଅଛି। ସେ ବସ୍ତାରେ ବସିକି ରେଡ଼ି ହେଇଗଲାଣି ମଣ୍ଡିକି ଯିବା ପାଇଁକା। ହାଏ ସାଙ୍ଗମାନେ।